ଜୟ ଶ୍ରୀରାମ ସାଙ୍ଗମାନେ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅଭିନନ୍ଦନ। ଆଜି ଶାଗ ଭଜା ବନେଇବା ତାଠୁ ମୋ ଷ୍ଟାଇଲରେ ପ୍ରଥମେ ଗୋଟେ କମଳା ଲେମ୍ବୁ ନେଇଯିବା, ତା ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ତାକୁ କାଢ଼ିକି ପ୍ରଥମେ କ'ଣ କରିବା ନା ତାକୁ ଖାଇଦେବା। ଖାଇସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସାଇଦେବା ଗ୍ୟାସ୍ରେ। କଡ଼େଇ ଗରମ ହେଲା ଭିତରେ ଦେଖିଦେବା ଆମେ ଆଜି କ'ଣ କ'ଣ ଇନଗ୍ରିଡିଏଣ୍ଟ ନେଇଛେ। ମୁଁ ପ୍ରଥମେ ଶାଗ ଭଜା କିଛି କୋଶଳା ଶାଗ ନେଇଛି, ତାକୁ ଚୁନା ଚୁନା କରି କାଟି ଦେଇଛି। କିଛି ବାଇଗଣ ନେଇ ତାକୁ ଚୁନା ଚୁନା କରି କାଟି ଦେଇଛି। କିଛି ଆଳୁ ନେଇଛି, ତାକୁ ଚୁନ ଚୁନ କରିକି କାଟି ଦେଇଛି। ତା ସହିତ ମୁଁ ନେଇଛି ଶୁଖିଲା ଲଙ୍କା, ଫୁଟଣ, ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ଅଏଲ୍, ଯେହେତୁ କାର୍ତ୍ତିକ ମାସ ସେଥିପାଇଁ। ତ ଚଲନ୍ତୁ ପ୍ରସ୍ତୁତ କରିବା ଶାଗ ଭଜା। ପ୍ରଥମେ ଅସ୍ତ୍ର ନେଇଯିବା, ବହୁତ ଜରୁରୀ ଅସ୍ତ୍ର। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ଆଡ଼୍ କରିଦେବା। ସେଥିରେ ଯେତିକି ଆବଶ୍ୟକ ପରିବା ଦେଖିକି, ଶାଗ ଦେଖିକି କ୍ୱାଣ୍ଟିଟି ତେଲ ଆଡ଼୍ କରିଦେବେ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଶୁଖିଲା ଲଙ୍କା ଆଉ ଅଳ୍ପ ଫୁଟଣ ସେଥିରେ ଆଡ଼୍ କରିଦେବେ, ତାକି ଫୁଟଣଟା ବହୁତ ଭଲସେ ଫୁଟିବ। ତ ସୋରିଷଟା ସବୁବେଳେ ସେ ଫୁଟିଯିବ, ଲଙ୍କାଟା ବି ଭଲସେ ହେଇଯିବ। ଫୁଟଣଟା ବହୁତ ମାନେ ଛୁଙ୍କଟା ବହୁତ ଜରୁରୀ ଭଲସେ ହବା। ତାକୁ ଟିକେ ଚଲେଇଦେବା। ଭଲସେ ଚଲେଇ ଦେଲା ପରେ ତଳ ଉପର ସାଇଡ଼୍ ସବୁ ହେଇଯିବ। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଆଳୁ ଯେଉଁ କାଟିକି ରଖିଥିଲେ ଆମେ ଯେଉଁ ଛୋଟ ଛୋଟ କରିକି, ସେଇଟା ବି ଆଡ଼୍ କରିଦେବା। ଆଳୁକୁ ଟିକେ ଚଲେଇ ଦେବା। ତାପରେ ଆମେ ଯେଉଁ ବାଇଗଣ କାଟିକି ରଖିଥିଲେ ସେ ବାଇଗଣକୁ ଆଡ଼୍ କରିଦେବା। ଦେନ୍ ତାକୁ ଟିକେ ଭଲସେ ଗୋଳେଇ ଦେବା, ଭଲସେ ମିକ୍ସ କରିକି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ସେଥିରେ ପରିବା ଦେଖିକି ଆପଣ ଲୁଣ ଆଡ଼୍ କରିବେ। ତାପରେ ଆମେ କ'ଣ କରିବା ନା ତାକୁ ଟିକେ ଭଲସେ ଗୋଳେଇ ଦେବା, ଭଲସେ ମିକ୍ସ କରିଦେବା। ଦେନ୍ କିଛି ସମୟ ପାଇଁ ତାକୁ ଆମେ କ'ଣ କରିବା ନା ଘୋଡ଼େଇ ଦେବା। ଢାଙ୍କୁଣି ଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ଏବେ ଖୋଲିକି ଦେଖିବା କେତେ ସମୟ କେତେ ସିଝିଛି, କେତେ ପରିବାଟା। ତ ଆମକୁ ପୁରା ସିଝିବା ଆବଶ୍ୟକ ନାହିଁ, କାହିଁକିନା ଶାଗ ପକାଇଲେ ସେଥିରୁ ପାଣି ବାହାରିକି ପୁଣି ପରିବା ସିଝିଯିବ। ତ ବେଶୀ ସିଝିଲେ ଭଲ ଲାଗିବନି। 60% ସିଝିଗଲେ କାଫି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଶାଗ ଆଡ଼୍ କରିଦେବା, ଯେଉଁ କାଟିକି ରଖିଥିଲେ ସେ ଶାଗଟା ଆଡ଼୍ କରିଦେବା। କୋଶଳା ଶାଗଟା ଆଡ଼୍ କରିସାରିଲା ପରେ ତାକୁ କ'ଣ କରିବା ନା ଟିକେ ଭଲସେ ଗୋଳେଇ ଦେବା। ପରିବା ସହିତ ଶାଗଟାକୁ ଟିକେ ଭଲସେ ମିକ୍ସ କରିଦେବା। ମୋ ପାଖରେ ତ ବଡ଼ି ନାହିଁ, ସରିଯାଇଛି ନା, ତ ଏଇଠି ଟିକେ ବଡ଼ି ଯଦି ଥାଆନ୍ତା ବି ଭାଜିକି ପକାଇ ଦେଇଥିଲେ ତାକୁ ଚୁନା ଦେଇକି ଭଜାଟା ଆହୁରି ଟେଷ୍ଟି ହେଇଥାନ୍ତା। ତ ବଡ଼ି ନଥିଲା, ତ ମୁଁ ଏମିତି ହିଁ କରିଛି ଆଳୁ ବାଇଗଣ ଦେଇକି। ତାକୁ ବିନା ପିଆଜ ରସୁଣରେ ଦେଖନ୍ତୁ କିଛି ସମୟ କରିସାରିଲା ପରେ ସେ ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ କ'ଣ କରିବା ନା ତାକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଆଉ ଟେଷ୍ଟି ଦେଖାଯାଉଛି, ରିଏଲି ବହୁତ ହି ସୁନ୍ଦର ଲାଗୁଛି। ତାପରେ ମୁଁ ବାଇଗଣ, ପୋଟଳ, ଭେଣ୍ଡିକୁ ଫ୍ରାଏ କରିସାରିଲା ପରେ ଆସନ୍ତୁ ଗୋଟେ ପାଗ ବନେଇବା, ଚକଟା ଚକଟି ଗୋଟେ ପାଗ। ଯେହେତୁ ମୋତେ ପଖାଳର ପ୍ଲାନ୍ ଥିଲା, ତ ଦହି ଛୁଙ୍କ କରିଥିଲି ପଖାଳ ପାଇଁ, ତ ସେଇ ପାଣି ଟିକେ ପକାଇଦେଲି। ଶୁଖିଲା ଲଙ୍କା ଭାଜିଥିଲି ଆଉ ଟିକେ ଆମ୍ବୁଲ ତାକୁ ଦେଇକି ମୁଁ ଭଲସେ ତ କ'ଣ କଲି ନା ସେଇଟାକୁ ଚକଟି ଦେଲି। ଦେଖନ୍ତୁ ମୁଁ ବହୁତ ଭଲସେ ଚକଟି ଦେଲି। ପଖାଳ ସହିତ ଟିକେ ପାଗ ଏମିତି ଟାଇପ୍ର ପାଗ, ଟିକେ ଚଟପଟା ପାଗ ନହେଲେ ତ ତାର ପଖାଳର ମଜା ଆସିବନି। ଯେହେତୁ ଦହି ଛୁଙ୍କ ପଖାଳ କରିଥିଲି, ତା ସହିତ ପାଗଟା ବହୁତ ଜରୁରୀ ଥିଲା। ତ ଦେଖନ୍ତୁ ଭଲସେ ଚକଟା ଚକଟି ହେଇଗଲା। କି ୟମ୍ମି ଦେଖାଯାଉଛି, ବାପରେ, ସୋ ଟେଷ୍ଟି। ସିରିୟସଲି ବହୁତ ହି ସୁନ୍ଦର ଲାଗୁଛି, ବାସ୍ନା ପୁରା ଜବରଦସ୍ତ ଆସୁଛି। ଏବେ ଫାଇନାଲି ଖାଇବା ରେଡ଼ି। ଦେଖନ୍ତୁ ପଖାଳ ଭାତ ସାଙ୍ଗରେ ଯାହା ବି କିଛି ବନେଇଥିଲି ଆପଣଙ୍କ ସାଙ୍ଗରେ। ଫର୍ ଦ ୱାଚିଂ, ଥ୍ୟାଙ୍କ ୟୁ।